ଭାରତର କେଉଁ ନୋଟ୍ ଉପରେ ଗାନ୍ଧିଜୀଙ୍କ ଫଟୋ ନାହିଁ? ଅପସନ୍ ଏ 1 ଟଙ୍କା, ବି 10 ଟଙ୍କା, ସି 100 ଟଙ୍କା, ଡି 500 ଟଙ୍କା। ସଠିକ୍ ଉତ୍ତର ହେଲା ଅପସନ୍ ଏ 1 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଡ୍ରିମ୍ ସିଟି ଇଣ୍ଡିଆ କାହାକୁ କୁହାଯାଏ? ପ୍ରଶ୍ନ ଏ ଭୁବନେଶ୍ୱର, ବି ମୁମ୍ବାଇ, ସି ଦିଲ୍ଲୀ, ଡି ବାଙ୍ଗାଲୋର। ସଠିକ୍ ଉତ୍ତର ହେଲା ମୁମ୍ବାଇ, ବି। ପରବର୍ତ୍ତୀ ପ୍ରଶ୍ନ, ଓଟ କେଉଁ ରାଜ୍ୟର ରାଜ୍ୟ ପଶୁ? ଅପସନ୍ ଏ ରାଜସ୍ଥାନ, ବି ଓଡ଼ିଶା, ସି ଗୁଜରାଟ, ଡି ପଞ୍ଜାବ। ସଠିକ୍ ଉତ୍ତର ହେଲା ଏ ରାଜସ୍ଥାନ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ।